ପେସାରେ ପୋଲିସ ଅଫିସର, କିନ୍ତୁ ନିଶା ରେକର୍ଡ କରିବା। ଭିନ୍ନ ଭିନ୍ନ ଡିଜାଇନର 240 ଟୋପି ପ୍ରସ୍ତୁତ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ସନ୍ଧ୍ୟାରାଣୀ ବେହେରା। ଏହି ନିଶା ତାଙ୍କୁ ଦେଇଛି ନୂଆ ପରିଚୟ। ଥରେ ନୁହେଁ, ଦୁଇ ଥର ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନାଁ କରି କନ୍ଧମାଳ ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ପ୍ରଥମ ଥର ତ ଟ୍ରାଏ କରିଥିଲି ବି ହେଇଥିଲା, ଏବେ ସେକେଣ୍ଡ ଥର ବି ଟ୍ରାଏ କଲି, କିନ୍ତୁ ଏଥର ଟିକେ ଅଲଗା ନିଆରା ଥିଲା କ୍ୟାପ୍। ଫାର୍ଷ୍ଟ ଥର ଯେତେବେଳେ 2019 କରିଥିଲି ସେତେବେଳେ ଏଇଟା କ୍ରିଷ୍ଟମାସ ଡେକୋରେସନ ଥିଲା, ସେଇଟା ମଦର ଇଣ୍ଡିଆ କ୍ରଚେଟ କୁଇନ୍ ଥ୍ରୋରୁ ଥିଲା। ଆଉ ଏବେ ଯେଉଁଟା ସେକେଣ୍ଡ ହେଲା ବିଶାଖାପାଟଣା ମହିଳାମାନେ ବିକାଶ ଗୋଟେ ସଂସ୍ଥା ମାନେ ଓମେନ୍ସ ଫୋରମ ସେମାନେ ଅର୍ଗାନାଇଜେସନ କରିଥିଲେ, ତାଙ୍କ ସହିତ ମୁଁ ରେଜିଷ୍ଟ୍ରେସନ କରିଥିଲି। 200 ମହିଳାଙ୍କୁ ନେଇ ପାମ୍ ସୂତାରେ ଟୋପି ତିଆରି କରନ୍ତି ସନ୍ଧ୍ୟାରାଣୀ। ସେ ମୋଟ 4,666 ଟୋପି ପ୍ରସ୍ତୁତ କରିଥିବା ବେଳେ ନିଜେ 240 ଟୋପି ତିଆରି କରି ରେକର୍ଡ କରିଛନ୍ତି। ଡ୍ୟୁଟି ସାରିବା ପରେ ଟୋପି ପ୍ରସ୍ତୁତିରେ ଲାଗି ପଡ଼ନ୍ତି ସନ୍ଧ୍ୟାରାଣୀ। କେବଳ ସେ ନୁହନ୍ତି, ତାଙ୍କ ଝିଅ ମଧ୍ୟ ଆକର୍ଷଣୀୟ ବୁଣା କୌଶଳ ପାଇଁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଡ୍ୟୁଟି ଆସିଲା ପରେ ଯଦି ସମସ୍ତ ଘରେ ମିଳେ ମୁଁ ତାକୁ ବସିକି ଏଠି କରେ, ତାପରେ ଫ୍ରିରେ ବି ପିଲାଙ୍କୁ ଶିଖାଏ ଅନଲାଇନ୍ରେ, ଆଉ ମିଳିଯାଏ ସମୟ ଆରାମସେ ଦିନକୁ 2-3 କରିଦେଇପାରେ। ଏସବୁ ମମାଙ୍କଠୁ ଶିଖିଛି, ସେତେବେଳେ ବନାନ୍ତି, ମୁଁ ଛୋଟବେଳେ ଦେଖି ଆସୁଛି ସେଇସବୁ ଜିନିଷ ବନାନ୍ତି, ଆଉ ତାଙ୍କୁ ଦେଖିଲେ ମୋତେ ଗୋଟେ ଇଚ୍ଛା ଜାଗେ କି ମୁଁ ବି ବନେଇବି ଏଠି ଗୋଟେ ନ୍ୟୁ ଜିନିଷ, ତ ମୁଁ ସେଇଠୁ ଶିଖିଲି ଧୀରେ ଧୀରେ। ଆଉ ଏସବୁ ବନେଇବା ପାଇଁ ମୋତେ ଏମିତି ଦିନରେ ମୁଁ ଗୋଟେ 2 ନହେଲେ 3 ଅଧା ଏମିତି କରିଦେଇଥାଏ। ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ମହିଳା 2 ଥର ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ବିରଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।